ଝାରସୁଗୁଡ଼ା ଉପନିର୍ବାଚନରେ ଶାସକ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପାଇଁ ବୁଲି ବୁଲି ଝାରସୁଗୁଡ଼ାବାସୀଙ୍କୁ ଲିଫ୍ଲେଟ୍ ବାଣ୍ଟୁଛନ୍ତି ନ୍ୟାୟ ପାଇଁ ଲଢୁଥିବା ପରିବାର। ସିଧାସଳଖ ଆପଣ ଦେଖୁଛନ୍ତି ଏ ପରିବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପୋଲିସ ଡିଜିଙ୍କ ପାଖରେ ଏବଂ ଅନ୍ୟାନ୍ୟ ସବୁ ଜାଗାରେ ଯେଉଁଠୁ ନ୍ୟାୟ ପାଇବାର ଆଶା ଥିଲା ସେ ଜାଗାରେ ଦାବି କରି କରି ଶେଷରେ ଉପନିର୍ବାଚନ ମଇଦାନକୁ ଆସୁଛନ୍ତି। ପଦ୍ମପୁର ଭଳି ଏଥର ଝାରସୁଗୁଡ଼ାରେ ଉପନିର୍ବାଚନରେ ଶାସକ ଦଳକୁ ଭୋଟ୍ ନ ଦେବା ପାଇଁ କହୁଛନ୍ତି ଏବଂ ଦେଖୁଛନ୍ତି ଯେଉଁ ପୋଷ୍ଟର ସାମ୍ନାରେ ଅଛି ସେଥିରେ ବଡ଼ ବଡ଼ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ଶାସକ ଦଳର ପାୱାରଫୁଲ୍ ନେତାଙ୍କର ଫଟୋ ହୋଇଛି ଏବଂ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ରହିଛି ଏବଂ ଯେଉଁମାନେ ଲୋକଙ୍କୁ ଭୋଟ୍ ନ ଦେବା ପାଇଁ କହୁଛନ୍ତି ଆଉ ସଚେତନ କରୁଛନ୍ତି ସେମାନେ ହେଉଛନ୍ତି ନ୍ୟାୟ ପାଇନଥିବା ପରିବାରର ଜଣେ ଜଣେ ଲୋକ, ଯେଉଁମାନେ ଅନ୍ତରଙ୍ଗ, ଯେଉଁମାନେ ତାଙ୍କର ବନ୍ଧୁ ପରିଜନ ଅଛନ୍ତି କିମ୍ବା ତାଙ୍କର ପରିବାର ଲୋକ ଅଛନ୍ତି ସେହିମାନଙ୍କୁ ହରେଇ ଶେଷରେ ନ୍ୟାୟ ପାଇଁ ଲଢୁଥିବା ବେଳେ ନ୍ୟାୟ ନ ପାଇ ଆଜି ସିଧାସଳଖ ଝାରସୁଗୁଡ଼ାରେ ପହଞ୍ଚନ୍ତି। ଆଲୋଚନା କରିବା ଆମ ସହିତ ପ୍ରଥମେ ପିହୁର ମା ଅଛନ୍ତି ଯେ ଆପଣଙ୍କ ଝିଅକୁ ତ ଆପଣ ପାଇଲେନି, ପୁଣି କଣ ଆବଶ୍ୟକତା ପଡିଲା ପଦ୍ମପୁର ପରେ ପୁଣି ଥରେ ଝାରସୁଗୁଡ଼ାକୁ ଆସୁଛନ୍ତି ଆଉ ଭୋଟ୍ ନ ଦେବା ପାଇଁ ସମସ୍ତଙ୍କୁ ବୁଲି ବୁଲି କହୁଛନ୍ତି? ଆଜ୍ଞା, ଆମେ ନ୍ୟାୟ ପାଇଁ ଲଢେଇ ପରିବାର, 50ରୁ ଉର୍ଦ୍ଧ୍ୱ ପରିବାର। ଆମେ ନ୍ୟାୟ ପାଇଁ ରାଜରାସ୍ତାରେ ଓହ୍ଲେଇକି ନ୍ୟାୟ ଭିକ୍ଷେ ମାଗୁଛୁ। ମା ମାନେ କାନ୍ଦିକି ଅନୁରୋଧ କରିଥିଲୁ ସରକାର ଆମକୁ ନ୍ୟାୟ ଦିଅ, ସିବିଆଇ ତଦନ୍ତ ଦେଲେ ଆମେ ନ୍ୟାୟ ପାଇପାରିବୁ, କିନ୍ତୁ ଏ ସରକାର ନରହତ୍ୟାକାରୀ ସରକାର ଆମ କଥା ଶୁଣୁନି କି ଆମର ବର୍ଷ ବର୍ଷ ଧରିକି ଆମେ ନ୍ୟାୟ ପାଇପାରୁନୁ। ସେଥିଲାଗି ଏ ନରହତ୍ୟାକାରୀ ସରକାର ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ। ସେଥିଲାଗି ଝାରସୁଗୁଡ଼ା ଗ୍ରସ୍ତ କରୁଛୁ, ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବୁ ଏ ମା ମାନଙ୍କ ଦୁଃଖ ବୁଝନ୍ତୁ, ଆପଣ ବି ଆମ ଭଳି କାଲି ପୀଡିତ ନ ହୁଅନ୍ତୁ। ସେଥିଲାଗି ବିଜୁ ଜନତା ଦଳ ସରକାରକୁ ହଟାନ୍ତୁ, ବିଜୁ ଜନତା ଦଳର ସରକାର ସରକାରରେ ଥିବା ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିବୁନି। ଯୋଉ ନେତାମାନଙ୍କ ନାଁରେ ଆପଣଙ୍କର ଅଭିଯୋଗ, ସେଇମାନେ ଏଠି ପ୍ରମୁଖ ଭୂମିକା ନେଇଛନ୍ତି ଉପନିର୍ବାଚନରେ, ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ୍? ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ମାହାଙ୍ଗାରୁ ଆସିଛି, ଦିଲୀପ କୁମାର ସାହୁ। ଏଠି ଯିଏ ଝାରସୁଗୁଡ଼ା ନିର୍ବାଚନରେ ଯିଏ ପ୍ରଚାରର ମୁଖ୍ୟ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ଏବଂ ବହୁ ଯୌନ କେଳଙ୍କାରୀରେ ଲିପ୍ତ ଥିବା ଯୋଉ ମାହାଙ୍ଗାର ବାହୁବଳୀ ବିଧାୟକ ପ୍ରତାପ ଜେନା, ସେ ହେଉଛନ୍ତି ଆଜ୍ଞା ଗୋଟେ ମହାକାଳ ଫଳ। ଉପରଟା ଦେଖିବା ପାଇଁ ପୁରା ନାଲ ଟକ୍ ଟକ୍, ଭିତର ହେଉଛି କଳା ଅଙ୍ଗାର। ଝାରସୁଗୁଡ଼ାବାସୀ ତାହା ଜାଣିଥିବେ କି ନାହିଁ, ସେଥିପାଇଁ ମୁଁ ମାହାଙ୍ଗାରୁ ଆସିଛି। ଏ ମହାକାଳ ଫଳ ବିଷୟରେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି କି ଏ ଯୋଉ ନିର୍ବାଚନର ମଙ୍ଗ ଧରିଛନ୍ତି ଆପଣ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ଏମାନେ ମମିତା ମେହର କତୁରୁ ଆରମ୍ଭ କରି ପରି ପିଉ କତୁରୁ ଆରମ୍ଭ କରି ମାହାଙ୍ଗାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ଯିଏ 13 ନମ୍ବର ଅଭିଯୁକ୍ତ ପ୍ରତାପ ଜେନା, ସେ ଏଠି ଆଜି ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାରର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ପ୍ରଚାରର ମୁଖ୍ୟ ପ୍ରଚାରକ ଭାବେ ଏଠି ନିଯୁକ୍ତି ହୋଇଥିବାରୁ ଆମେ ସାରା ରାଜ୍ୟରୁ ନ୍ୟାୟ ପାଇଁ ଲଢେଇ ପରିବାର ଏକତ୍ରିତ ହୋଇ ଆଜି ଝାରସୁଗୁଡ଼ା ଗସ୍ତ କରିଛୁ ଏବଂ ଏ ନରହତ୍ୟାକାରୀ ମନ୍ତ୍ରୀ ବିଧାୟକମାନଙ୍କୁ ଗଣତନ୍ତ୍ର ପଦ୍ଧତିରେ ବିରୋଧ କରିବୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ନିବେଦନ କରିବୁ। ହେ ଝାରସୁଗୁଡ଼ାବାସୀ, ଆମେ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ କି ଏ ନରହତ୍ୟାକାରୀ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ ନାହିଁ କି ଆପଣ ବି ଆମ ଭଳି ରାଜରାସ୍ତାରେ ନ୍ୟାୟ ମାଗନ୍ତୁ ନାହିଁ। ଏହା ହିଁ ଆମର ଝାରସୁଗୁଡ଼ାବାସୀଙ୍କ ମୁଖ୍ୟ ଦାବି ଏବଂ ହାତ ଯୋଡ଼ି ନିବେଦନ ମଧ୍ୟ କରୁଛୁ କି ଏ ନରହତ୍ୟାକାରୀ ସରକାର ହଟାନ୍ତୁ, ଝାରସୁଗୁଡ଼ା ବସାନ୍ତୁ, କାରଣ ଆମେ ଏଇଥିପାଇଁ ନ୍ୟାୟ ପାଇନୁ ଏ ବିଜୁ ଜନତା ଦଳର ଚାଟୁକାର ସାଧିଥିବା ପୋଲିସ, ଗୋଲାମଗିରି କରୁଥିବା ପୋଲିସ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ଗୁଣ୍ଡା ବାହିନୀ ପୋଲିସ ଉପରେ ଚାପ ସୃଷ୍ଟି କରି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଆମକୁ ନ୍ୟାୟ ଦେଲେନି। ସେଥିପାଇଁ ନ୍ୟାୟ ପାଇଁ ଲଢେଇ ପରିବାର ଆଜି ଝାରସୁଗୁଡ଼ା ଗସ୍ତ କରିଛୁ ଏବଂ ଏ ନରହତ୍ୟାକାରୀ ସରକାର ହଟାଓ, ଓଡ଼ିଶା ବଞ୍ଚା ଆମର ମୁଖ୍ୟ ଆଭିମୁଖ୍ୟ। ଲିଫ୍ଲେଟ୍ ବାଣ୍ଟୁଛନ୍ତି ସମସ୍ତଙ୍କୁ, ତା ଦେହରେ କଣ ଲେଖା ଅଛି କୁହନ୍ତୁ? ଝାରସୁଗୁଡ଼ାବାସୀଙ୍କୁ ଶାସକ ଦଳକୁ ଭୋଟ୍ ନ ଦେବା ପାଇଁ କାହିଁକି? ଆମର ଗୋଟିଏ ଜିନିଷ ହେଲା ଝାରସୁଗୁଡ଼ାର ଯିଏ ଯାହାଙ୍କ ପାଇଁ ଏ ଉପନିର୍ବାଚନ ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ହତ୍ୟା କରାଗଲା, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଥାଇ ତାଙ୍କର ହତ୍ୟାର ଖୁଲାସା କରିପାରିଲେନି। ସେଥିପାଇଁ ସେ ଯେଉଁ ମୁଖ୍ୟମନ୍ତ୍ରୀ
ମାନେ ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀ ହତ୍ୟା ହେଇଯାଉଛନ୍ତି, ତାଙ୍କ ହତ୍ୟାର ଖୁଲାସା ହେଇପାରୁନି, ତାହେଲେ ସିଏ ଇଏ ସାରା ରାଜ୍ୟରେ କୁଢ଼ କୁଢ଼ ପୀଡ଼ିତ ପରିବାରଙ୍କୁ କିଭଳି ଭାବରେ ନ୍ୟାୟ ଦେବେ? ସେଥିପାଇଁ ଆମେ ଝାରସୁଗୁଡ଼ା ଗସ୍ତ କରିଛୁ। ଝାରସୁଗୁଡ଼ା ଗସ୍ତ କରିକି ପ୍ରତ୍ୟେକ ଛକ ଛକରେ ଆମେ ନେମ୍ପ୍ଲେଟ୍ ବାଣ୍ଟୁଛୁ। ଏଥିରେ ଏହା ଲେଖା ହେଇଛି ଯେ ନରହତ୍ୟାକାରୀ ସରକାର ହଟାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ ଏବଂ ଝାରସୁଗୁଡ଼ା ବଞ୍ଚାନ୍ତୁ। କାରଣ ଏଠି ନରହତ୍ୟାକାରୀ ସରକାର, 25 ବର୍ଷର ସରକାର, ଏଠି ଗଣ୍ଡା ଗଣ୍ଡା ଆପଣ ଦେଖନ୍ତୁ ସବୁ, ମାନେ ଅରୁଣ ସାହୁ ପରି ହତ୍ୟାକାଣ୍ଡରେ ଅଭିଯୁକ୍ତ, ମୋ ସାନ ଭାଇର ହତ୍ୟାକାଣ୍ଡରେ ଏବଂ ମମିତା ମେହର ହତ୍ୟାକାଣ୍ଡରେ ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଭିଯୁକ୍ତ, ବିପିନ ମଲ୍ଲିକ ହତ୍ୟାକାଣ୍ଡରେ ଆଳିରେ ପ୍ରତାପ ଦେବ, ଇଏ ଅତନୁଙ୍କୁ କଥା ନ କହିବା ଭଲ, ସେ 4-4 ହତ୍ୟା କରିଛନ୍ତି ସେଠି ତାଙ୍କ ଏରିଆରେ। ଏବଂ ସମ୍ବିତ ରାଉତରାୟ ଯିଏ ରହିଲେ ପାରାଦୀପ ବିଧାୟକ, ତାଙ୍କ ଅଞ୍ଚଳରେ ସେ 2 ହତ୍ୟା କରିଛନ୍ତି, ଉଲ୍ଲାସ ଜେନା ହତ୍ୟାକାଣ୍ଡ ଏବଂ ମୋ ସାନ ଭାଇ ହତ୍ୟାକାଣ୍ଡରେ ସେ ଚାପ ପକାଇଥିଲେ। ଏ ସବୁ ହତ୍ୟାକାରୀ ମନ୍ତ୍ରୀମାନେ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି। ସେମାନେ ଆସି ଝାରସୁଗୁଡ଼ାବାସୀଙ୍କୁ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇକରି ପ୍ରଲୋଭନ ଦେଖାଉଛନ୍ତି, ସେଥିପାଇଁ ଆମେ ଆଜି ଛକ ଛକରେ ଇଏ କାର୍ଯ୍ୟକ୍ରମ ରଖିଛୁ ଆଉ ପ୍ରତ୍ୟେକ ଛକରେ ଆମେ ପ୍ରଚାର ପ୍ରସାର କରୁଛୁ ଯେ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ଆପଣ କ'ଣ ପାଇଁ ଆସିଛନ୍ତି, ଆପଣଙ୍କର ଅଭିଯୋଗ କ'ଣ, ଏଠି ଆସିଲା ପରେ ଲିଫ୍ଲେଟ୍ ବାଣ୍ଟି? ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ 8 ବର୍ଷ ହେଲାଣି ମୋ ଭାଇ ପାଇଁ ଲଢ଼େଇ କରୁଛି। ବେଶୀ କିଛି ତ କହିବିନି, ସବୁବେଳେ ତ ନ୍ୟୁଜ୍ରେ ବାଜୁଛି। ଅଳ୍ପ କିଛି ଦିନ ତଳେ ମାନ୍ୟବର ଧାମଗର ବିଧାୟକ ଗୋଟିଏ କ୍ୱେଶ୍ଚିନ୍ କରିଥିଲେ ଗୋଟେ ସଭାରେ, ଯେ କଟାପାନେ ବାହୁବଲିକ କେଉଁ ମାରା। ଆଜ୍ଞା ଝାରସୁଗୁଡ଼ାବାସୀ ଜାଣିଛନ୍ତି ତା ଦେହରେ କଟାପା କିଏ, ବାହୁବଳି କିଏ, ଆଉ ମାରିଥିବା ଲୋକଟା କିଏ। ଗୋଟେ କଥା ହଉଛି ଆଜ୍ଞା, ମୁଁ ଯେତିକି ଜାଣିଛି କଟାପା ହେଲେ ସରକାର, କାହିଁକିନା ଗୋପାଳ ଦାସ ଯେହେତୁ ହତ୍ୟା କରିଛି ସେଟା ସରକାରୀ ବନ୍ଧୁକରେ ହତ୍ୟା ହେଇଛି। ମଲେ ନବ ଦାସ, ସିଏ ହେଲେ ବାହୁବଳି, କାହିଁକିନା ସିଏ ବି ସରକାରଙ୍କୁ କିଛି ଅକଳିଆରେ ପକେଇବାକୁ ଚାହୁଁଥିଲେ। ଏଠି ଗୋଟେ କଥା ହଉଛି, ବାହୁବଳି ବିଧାୟକଙ୍କୁ ଯେଉଁଠି ନ୍ୟାୟ ମିଳୁନାହିଁ ସେଠି ଆମ ଭଳି ସାଧାରଣ ଜନତାକୁ ନ୍ୟାୟ ମିଳିବ ବି ନାହିଁ। ସେଥିପାଇଁ ଆମେ ଝାରସୁଗୁଡ଼ାରେ ଗୋଟିଏ କଥା ବୁଝେଇବାକୁ ଆସିଛୁ ଆଜ୍ଞା, କଟାପା ବି ଏଇଠି, ବାହୁବଳି ବି ଏଇଠି, ମାରିବା ଲୋକ ଭୁବନେଶ୍ୱରରେ। ତେଣୁକରି ଆମେ ରିଲିଜ ପରିବାର ଆଜି ଏକଜୁଟ ହେଇଛୁ, ଝାରସୁଗୁଡ଼ାବାସୀଙ୍କୁ ଏଇଆ ନିବେଦନ କରିବୁ। ହେ ଝାରସୁଗୁଡ଼ାବାସୀ, ଯାହାକୁ ଭୋଟ ଦଉଛ ଦିଅ, ଏ ପାପିଷ୍ଟ ନବୀନ ପଟ୍ଟନାୟକ ସରକାରକୁ କେବେ ବି ଭୋଟ ଦିଅ ନା, କାହିଁକି ନା ଏ ନବୀନ ପଟ୍ଟନାୟକ ସରକାର ହତ୍ୟା ପରେ ହତ୍ୟା, ନାରୀ ଧର୍ଷଣ, ଗଣଦୁଷ୍କର୍ମ, ବହୁତ ପାପ 25 ବର୍ଷ ଭିତରେ କଲାଣି। ଯୋଉଠି ତାର ବିଧାୟକ ମରିଯାଉଛି, 3 ମାସ ଭିତରେ ସରକାର ଖୁଲାସା କରିପାରୁନାହାନ୍ତି ଯେ ସେ ଲୋକ କାହିଁକି ମରିଛି ବୋଲି, କାହିଁକିନା ଯେତେବେଳେ ନିଜେ ଏତିକ କରେଇଛନ୍ତି ସେମାନେ ଖୁଲାସା କରିପାରୁ ନାହାନ୍ତି। ଆମେ ଆସୁଛୁ ନ୍ୟାୟ ପରିବାର ସାଙ୍ଗରେ, ଏଇଥିପାଇଁ ଆମକୁ ନ୍ୟାୟ ମିଳିପାରୁନି। ପ୍ରତାପ ଦେବ କେସ୍ଟାକୁ ଚାପି ଦେଉଛନ୍ତି, ତାଙ୍କ ଚକ୍କରରେ ପୋଲିସ ଆମ କଥା ବୁଝୁନାହାନ୍ତି। ଆମକୁ ଯିଏ ମାରିଲେ ସେ ଗାଁରେ ଅଛନ୍ତି, କିନ୍ତୁ ଆମେ ଗାଁରେ ରହିପାରୁନୁ, ଆମକୁ ସେ ରଖେଇ ଦେଉନାହାନ୍ତି। ଯଦି ପ୍ରତାପ ଦେବ ଯଦି ମୁଣ୍ଡ ନ ପୁରାନ୍ତେ ତାହେଲେ ତ ଆମେ ପୋଲିସ ଆମ କଥା ବୁଝନ୍ତେ ନା। ସେଥିପାଇଁ ପ୍ରତାପ ଦେବକୁ ଆମେ ଚାହୁଁଛୁ କି ଏ ସରକାର ହଟୁ, ହଟିଲେ ଆମେ ନ୍ୟାୟ ପାଇବୁ। ଅଧିକ ପରିବାର ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନରେ ଲୋକଙ୍କୁ ଲିଫ୍ଲେଟ୍ ବାଣ୍ଟି ସରକାରଙ୍କୁ ଭୋଟ୍ ନ ଦେବା ପାଇଁ ଅନୁରୋଧ କରୁଛନ୍ତି, କାହିଁକିନା ସେମାନେ ଜଣେ ଜଣେ ପୀଡ଼ିତ ଏବଂ ସେମାନେ କେହି ନା କେହି କାହାର ପରିବାରରୁ କେତେକଙ୍କୁ ହରାଇଛନ୍ତି, ଆଉ କେତେକ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ପଦ୍ମପୁର ପରେ ନ୍ୟାୟ ପାଇଁ ଲଢ଼େଇ ପରିବାର ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ପହଞ୍ଚିଛନ୍ତି। ଲଗାତାର 3 ଦିନ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇବେ ଆଉ ଭୋଟ୍ ନ ଦେବା ପାଇଁ ଅନୁରୋଧ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପେକ୍ଷା କିଭଳି ଭାବରେ ଲୋକ ତାଙ୍କ କଥାକୁ ଗ୍ରହଣ କରୁଛନ୍ତି ଏବଂ ସରକାର ଏ ଦୃଶ୍ୟ ଦେଖିସାରିବା ପରେ ଅତି କମ୍ରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି କି ନାହିଁ ତାହା ସମୟ କହିବ। କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।